ବର୍ଷରୁ କମ୍ ବର୍ଷରେ ବିବାହ, ଶାଶୁ ଘରେ ହିଂସା ଓ ନିର୍ଯାତନାର ଶିକାର, ଫିଲ୍ମଠୁ କମ୍ ନୁହେଁ ଆଇଏସଙ୍କ କାହାଣୀ। ୟୁପିଏସସି କ୍ରାକ୍ କରିବା ସ୍ୱପ୍ନ, ଅନେକ ପରିଶ୍ରମ ପରେ ଜଣେ ଛୁଇଁପାରେ ଶିଖର, ଏକ କରିବାକୁ ପଡ଼େ ଦିନ ରାତି, ଆଉ ଯଦି ଇଚ୍ଛାଶକ୍ତି ଦୃଢ଼ ଥାଏ ସବୁ ବାଧାବିଘ୍ନରେ ବି ମିଳିଯାଏ ସଫଳତା। ଅନ୍ୟ କାହାର ସାହାରା ବିନା ବି ଜଣେ ଛୁଇଁଯାଏ ଶିଖର, ଜୀବନରେ ଛୋଟ ବଡ଼ ସମସ୍ୟାକୁ ପାର କରନ୍ତି, ଆହୁରି କିଛି ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ ଲଢ଼ି ତିଆରି କରନ୍ତି ନିଜସ୍ୱ ପଥ। ଏମିତି ଜଣେ ଦୃଢ଼ମନା ବ୍ୟକ୍ତିତ୍ୱ ହେଉଛନ୍ତି ଆଇଏଏସ୍ ସବିତା। ତତ ବାଧାବିଘ୍ନ ପାର କରି ହାସଲ କରିଛନ୍ତି ସଫଳତା, ଆସନ୍ତୁ ଜାଣିବା ତାଙ୍କ ସଂଘର୍ଷର କାହାଣୀ। ମଧ୍ୟପ୍ରଦେଶର ଗରିବ ଆଦିବାସୀ ପରିବାରରେ ଜନ୍ମ, ପିଲାଟି ବେଳୁ ଅଭାବ ଅନଟନରେ କଟୁଥିଲା ଦିନ। ସ୍କୁଲରେ ଛାତ୍ରବୃତ୍ତି ଜରିଆରେ ପାସ୍ କରିଥିଲେ ଦଶମ, ଆଉ ମଣ୍ଡାଇ ଗାଁର ସେ ହୋଇଗଲେ ପ୍ରଥମ ପଢୁଆ ଝିଅ। କଲେଜ ବି ଦେବାକୁ ପାଖରେ ପଇସା ନଥିବାରୁ ପାର୍ଟ ଟାଇମ୍ ଚାକିରିଟିଏ କଲେ। ଡାକ୍ତର ହେବାକୁ ଇଚ୍ଛା ରଖିଥିବା ଝିଅର ସ୍ୱପ୍ନକୁ ମାରିଦେଇଥିଲେ ବାପା ମା। ଅନିଚ୍ଛା ସତ୍ତ୍ୱେ 16 ବର୍ଷ ବୟସରେ ଧନୀ ପରିବାରରେ ବିବାହ କରିଥିଲେ ସବିତା, ହେଲେ ସେତିକିରେ ସରିନଥିଲା ସଂଘର୍ଷ। ବିବାହ ପରେ ଶାଶୁଘରେ ମିଳିଥିଲା ଅକଥନୀୟ ନିର୍ଯାତନା, ସ୍ୱାମୀ ମାଡ଼ ମାରିବା ସହ ହତ୍ୟା କରିବାକୁ ଦେଉଥିଲେ ଧମକ। ଏମିତିକି ଦୁଇ ପିଲା ଜନ୍ମ ପରେ ବି ଜାରି ରହିଥିଲା ତାଙ୍କ ଜୀବନ ଯୁଦ୍ଧ। ସ୍ଥିତି ଏମିତି ଥିଲା କି ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ସବିତା, କିନ୍ତୁ ଦୁଇ ପିଲାଙ୍କୁ ଚାହିଁ ବଦଳିଥିଲା ନିଷ୍ପତ୍ତି। ପାଖରେ ଥିବା 2700 ଟଙ୍କା ନେଇ ବାହାରିଗଲେ ଘରୁ। ପରିବାର ଲୋକଙ୍କ ସମର୍ଥନ ଓ ସହାୟତାରେ ପିଲାଙ୍କୁ ମଣିଷ କରିବାକୁ ବ୍ୟୁଟି ପାର୍ଲର ଖୋଲି ରୋଜଗାର କଲେ। ଏହାରି ଭିତରେ ଜାରି ରଖିଥିଲେ ପାଠପଢ଼ା। ଭୋପାଳର ବାରକାଟୁଲା ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ପରେ ପ୍ରଶାସନିକ ସେବା ଲାଗି ବଳିଥିଲା ସବିତାଙ୍କ ମନ। କଠିନ ପରିଶ୍ରମ ବଳରେ 24 ବର୍ଷ ବୟସରେ ପ୍ରଥମ ପ୍ରୟାସରେ କ୍ରାକ୍ କଲେ ୟୁପିଏସସି। ତଥାପି ଚିଫ୍ ମ୍ୟୁନିସିପାଲିଟି ଅଫିସର ଭାବେ ନିଯୁକ୍ତି ପରେ ପଦୋନ୍ନତି ସହ ବନିଗଲେ ଆଇଏଏସ୍ ଅଧିକାରୀ। ବର୍ତ୍ତମାନ ସେ ଗ୍ୱାଲିୟର ଏବଂ ଚାମ୍ବଲ ରିଜନର ଅର୍ବାନ ପ୍ରଶାସନର ଯୁଗ୍ମ ନିର୍ଦ୍ଦେଶକ। ତେବେ ପ୍ରଥମ ସ୍ୱାମୀଙ୍କୁ ଡିଭୋର୍ସ ଦେବା ପରେ ଦ୍ୱିତୀୟ ବିବାହ କରି ସୁଖରେ ସଂସାର କରୁଛନ୍ତି। ତାଙ୍କ କାହାଣୀ ଶୁଣିବା ପରେ ସମସ୍ତେ କହୁଛନ୍ତି ସବିତାଙ୍କ ହିମ୍ମତ ଓ ସାହସକୁ 100 ସଲାମ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।